Hello friend, S R Gyansagar YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ସମୋଚ୍ଚାରିତ ଭିନ୍ନାର୍ଥକ କିଛି ଶବ୍ଦ ଆଲୋଚନା କରିବା, ଯାହା ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। କେତେ ଗୁଡ଼ିଏ ଯୁଗ୍ମ ଶବ୍ଦ ଉଚ୍ଚାରଣ ଏକାପରି ହେଲେ ସେମାନଙ୍କ ମଧ୍ୟରେ ଅର୍ଥଗତ ପ୍ରଭେଦ ଥାଏ। କେତେକ ଶବ୍ଦ ଯୁଗ୍ମର ପାର୍ଥକ୍ୟ ଲକ୍ଷ୍ୟ କର। ଅଂଶ, ଅ ତାଲବ୍ୟ ଅଂଶ, ଏହାର ଅର୍ଥ ଭାଗ। ଅ ଦନ୍ତ ସ, ଏହାର ଅର୍ଥ ଅଂଶ, ଏହି ଅଂଶର ଅର୍ଥ କାନ୍ଧ। ଅସନ, ଅ ଦନ୍ତ ସ ନ, ଅସନ, ଏହାର ଅର୍ଥ କ୍ଷେପଣ। ଅ ତାଲବ୍ୟ ସ ନ, ଅସନ, ଏହାର ଅର୍ଥ ଭୋଜନ। ଆଭାସ, ଏହାର ଆଭାସ ଦନ୍ତ ସ, ଏହାର ଅର୍ଥ ଇଙ୍ଗିତ। ଆଉ ଗୋଟେ ଅଛି ଆଭାସ ମୂର୍ଦ୍ଧନ୍ୟ, ଏହାର ଅର୍ଥ ହେଉଛି ଭାଷଣ। ତାପରେ ଗୁଣୀ, ଗୁଣୀ ନହର୍ଷେଣୀ, ଏହାର ଅର୍ଥ ତନ୍ତ୍ରବିଦ୍ୟା। ଗୁଣୀ ଦୁର୍ଘିଣୀ, ଏହାର ଅର୍ଥ ଗୁଣବାନ। ଚରିତ, ଏହାର ଅର୍ଥ କଥା ବିଷୟ। ଚରିତ୍ର, ଏହାର ଅର୍ଥ ଆଚରଣ। ତାପରେ ଦେଖିବା ଆବୃତ, ଆବୃତ ଏହାର ଅର୍ଥ ଆଚ୍ଛାଦିତ। ଆଉ ଗୋଟେ ଅଛି ଆବୃତ୍ତ, ଏହାର ଅର୍ଥ ଉଚ୍ଚାରିତ। ତାପରେ ଅଛି ହର୍ଷେଇ ମୂର୍ଦ୍ଧନ୍ୟ, ଏହାର ଅର୍ଥ ଲଙ୍ଗଳ ଦଣ୍ଡ। ତାପରେ ହର୍ଷେଇ ତାଲବ୍ୟ, ଏହାର ଅର୍ଥ ଈଶ୍ୱର ପ୍ରଭୁ। ତାପରେ ଅଛି ଚିର, ହର୍ଷେଇ ଚିର, ଚିର ଏହାର ଅର୍ଥ ଦୀର୍ଘକାଳ। ତାପରେ ଦୀର୍ଘଇ ଚିର, ଏହାର ଅର୍ଥ ଛିଣ୍ଡାକଣା। ତାପରେ ଗୋଟେ ଅଛି ଜାତ, ଏହାର ଅର୍ଥ ଉତ୍ପନ୍ନ। ତାପରେ ଅବଜ୍ଞ ଯା ଜାତ, ଏହାର ଅର୍ଥ ଯାତ୍ରା। ତାପରେ ଦଶ ଦିନ, ଏହାର ଅର୍ଥ ଦିବସ। ଆଉ ଗୋଟେ ଅଛି ଦିନ, ଦୀର୍ଘ ଦିନ, ଏହାର ଅର୍ଥ ଗରିବ। ତାପରେ ଦେଖନ୍ତୁ ଉପଦାନ, ଉପାଦାନ, ଉପାଦାନ ଏହାର ଅର୍ଥ ଉପକରଣ। ତାପରେ ଅଛି ଉପାଧାନ, ଏହାର ଅର୍ଥ ତକିଆ। ତାପରେ ଅଛି କହୁଷ କୁ ଅଲ, କୁଲ, ଏହାର ଅର୍ଥ ବଂଶ। ତାପରେ ଅଛି କଦୁର୍ଘ କୁ ଅଲ, ଏହାର ଅର୍ଥ ତୁଟ ତଟ। ତାପରେ ଅଛି କୃତି, କୃତି ଏହାର ଅର୍ଥ କାର୍ଯ୍ୟ। ତାପରେ ଆଉ ଗୋଟେ ଅଛି କୃ ତଦୁର୍ଘ କୃତି, ଏହାର ଅର୍ଥ ଦକ୍ଷ। ତାପରେ ଦ୍ୱୀପ, ଧସେ ଦ୍ୱୀପ, ଏହାର ଅର୍ଥ ହସ୍ତି। ତାପରେ ଅଛି ଦଦୁର୍ଘ ଦ୍ୱୀପ, ଏହାର ଅର୍ଥ ଜଳବେଷ୍ଟିତ ସ୍ଥଳଭାଗ। ତାପରେ ଅଛି ନୀତି, ନହର୍ଷେ ନି ତହସେ ତି, ନୀତି, ଏହାର ଅର୍ଥ ପ୍ରତିଦିନ। ତାପରେ ଅଛି ନଦୁର୍ଘେ ନି ତହସେ ତି, ନୀତି, ଏହାର ଅର୍ଥ ନିୟମ। ତାପରେ ଅଛି ପରିଚ୍ଛେଦ, ପରିଚ୍ଛଦ, ପରିଚ୍ଛଦ ଏହାର ଅର୍ଥ ପୋଷାକ। ତାପରେ ଅଛି ପରିଚ୍ଛେଦ, ଏହାର ଅର୍ଥ ଆଦାୟ। ତାପରେ ଅଛି କୁଜନ, ଏହାର ଅର୍ଥ ମନ୍ଦ ଲୋକ। ତାପରେ ଅଛି କଦୁର୍ଭଜୁ ଜନ, କୁଜନ, ଏହାର ଅର୍ଥ ପକ୍ଷୀର ରାବ। ତାପରେ ଗ ରହସ୍ୟରି ତାଲବ୍ୟସ, ଗିରିଶ, ଏହାର ଅର୍ଥ ଶ୍ରେଷ୍ଠ ଗିରି। ତାପରେ ଅଛି ଘର୍ଷେ ଗି ରହସ୍ୟରି ତାଲବ୍ୟସ, ଏହାର ଅର୍ଥ ମହାଦେବ। ତାପରେ ଅଛି ପୁର, ଏହାର ଅର୍ଥ ସ୍ଥାନ ବା ନଗର। ତାପରେ ପଦର୍ଘ ପୁ, ତାପରେ ରହ, ଏହାର ଅର୍ଥ ପ୍ରବାହ ପିଠାର। ତାପରେ ଅଛି ପ୍ରସାଦ, ଏହାର ଅର୍ଥ ଭୋଗ। ଆଉ ଗୋଟେ ଅଛି ପ୍ରାସାଦ, ଏହାର ଅର୍ଥ କୋଠାଘର। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଇକ୍ ଓ ସେୟାର କରିଦିଅନ୍ତୁ।